ହ୍ୟାଲୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଗଛରେ କୋଡ଼ିକି ସାର ଦିଆଯାଉଛି। ସାର ଗୁଡ଼ିକ ହେଲା ମିଶ୍ରିତ ସାର, ବଜାରରେ ମିଳୁଛି ମିଶ୍ରିତ ସାର plus DAP, urea, potash plus ନିମ ପିଡ଼ିଆ, ସୋରିଷ ପିଡ଼ିଆ, NPK, ଅଣୁସାର, ଜିଙ୍କ, ଏସବୁ ସାର ମିଶ୍ରିତ ହେଇ ଗଛ ମୂଳରେ ଦିଆଯାଉଛି। ଗଛର ବର୍ତ୍ତମାନ 3 ମାସ ଭିତରେ ଗ୍ରୋଥ୍ ଏଇଭଳିଆ ଗ୍ରୋଥ୍ ହେଇଛି। ବର୍ତ୍ତମାନ ପୁଣି ଏଇଟା ସେକେଣ୍ଡ ଥର ସାର ଦିଆଯାଉଛି। ବର୍ତ୍ତମାନ ଏ ସାର ଦେଲା ପରେ ମାଟି ଢଙ୍କା ହେବ, ଖତ ଦିଆ ହେଇ ମାଟି ଢଙ୍କାଯିବ। ଗଛର ଗ୍ରୋଥ୍ ତ ଭଲ ଅଛି, ନିଶ୍ଚିତ ଭଲ ଅଛି। 3 ମାସ ଭିତରେ ଫୁଲ ବି ଫ୍ଲାୱାରିଂ ହେଇ ଆସିଛି। ଏ ଫୁଲ କିନ୍ତୁ ରହିବ ନାହିଁ। ବର୍ତ୍ତମାନ ଦେଖନ୍ତୁ ସେଉ ଗଛ ମଧ୍ୟ ଗୋଟେ ଲାଗିଛି, ସେଉ ଗଛ ମଧ୍ୟ ଗୋଟେ ଲାଗୁଛି। ସେଉର ଗ୍ରୋଥ୍ ବି ଭଲ ଅଛି, ଗଛ ବି ଭଲ କଣ୍ଡିସନରେ ଅଛି। ଦେଖନ୍ତୁ ପିଜୁଳି ଗଛ ମଧ୍ୟ ଲାଗିଛି। ପିଜୁଳି ଗଛରେ ଦେଖନ୍ତୁ ଫ୍ଲାୱାରିଂ ହେଇଛି। ପିଜୁଳି ଗଛରେ ଦେଖନ୍ତୁ ଫ୍ଲାୱାରିଂ ଆସିଛି, ଫୁଲ ବି ଆସିଛି ପିଜୁଳି ଗଛରେ।